शिशु कन्या को एकुटिया घरे देखी बलात्कार कले युवक न्याय पाई परिवार देले थाना रे एतला मु घरे मो सानो भोनी सह घरे भात रांधिबा पाई चावल संग्रह करी रोसे घरे थिली मा ओ बापा घरे केही नथिले एतिक बेले नीलहासी मते जबरदस्त रेप कला ताको एबे केस हि एमिति बयान रखछंती एक निष्पाप 9 वर्षर शिशु कन्या ए घटनाटी हेउछि नवरंगपुर जिला अंतर्गत चंदहांडी थाना अधीनस्थ बेलपाटी गांरे सूचना अनुसार चलित जुलाई 21 तारीख दिन अपराह्न 3टा बेले बेलपाटी गांर नीलठला नामक एक युवक गांर एक 9 वर्षर शिशु तांकर निज घरे तांकर सान भोनी सह थिबा बेले हठात गांर नीलठला घरे वयस्क व्यक्ति नथिबार सुजोग रे उक्त शिशु को माड़ी बसी बलात्कार करथिले तेबे उक्त घटना परे शिशुर अभिजोग सुनी मां बापा गांर एक पंचायत बैठक करथिले किंतु पुअर परिवार लोके शिशुर पितामाता को जा कोठि के जाउछु जा बोली कही धमक देथिले परे पड़ोसी लोकों सहायता रे शिशुर बापा न्याय पाइबा पई आसी स्थानीय चंदहांडी थाना रे अभियोग करिछंती तेबे खबर संग्रह करबा समय मध्यरे चंदहांडी थाना अधिकारी परमानंद सुनानी अभियुक्त नीलठेला को अटक रखी पचरा उचरा करी तांको विरुद्ध रे केस नंबर 94/21 प्रकार रे मोकदमा रुजु करी घटनार तदंत आरंभ करिछंती एणे शिशु कन्या उपरे एभळी अमानवीय कार्य करथिबा युवक को तुरंत गिरफ करी न्याय प्रदान नै बुद्धिजीवी महल रे आलोचना हेउछि ग्राम बेलपाटी मुई काम करबा पई जाइथिली काम करबा गला परे मु संध्या के आसली आसला परे मते मोर माइकिणा कहला कहला कि जे मु ମୋତେ ମୋର ଝିଅ ଗୋଟେ ଗୋଟେ ପିଲା ଗୋଟେ ଆସିକି ଦୁଷ୍କର୍ମ କଲା କହିଲାରୁ ମୋର ମାଇକିଣା ମୁଁ କହିଲି କେମିତି କେମିତି କରିବ ବୋଲିକି ତାକୁ ଡେଣା ଧରିକି ତାଙ୍କର ଘରେ ନେଲି ନେଲା ପରେ ନିକି ମୋତେ କ'ଣ ଯା କ'ଣ କରିବୁ ତୁ କେସ୍ କରିବୁ ବାସ କରିବୁ ବୋଲିକରି ମୋତେ କହିଲା ସେଇଟା ପାଇଁ ତାର ମୁଁ ଥାନାକୁ ଏଫଆଇଆର୍ ଦେଇଛି ଗାଁରେ ବିଷୟ ନେଇକି କୌଣସି ବୈଠକ କରିଥିଲେ ଗାଁର ବିଷୟରେ ନେଇକି ବଡ଼ ବଡ଼ ଲୋକ ଡାକିଥିଲି ମାନେ ମେମ୍ବର ସରପଞ୍ଚ ମାନଙ୍କୁ ଡାକିଥିଲି ଆର୍ ନେଇକି ସେ କଥାଟା ଆମେ ବିଚାର କରିଦେବ ବୋଲେ ସେ ରାଜି ହେଲା ନା ବର୍ତ୍ତମାନ ବି ଆପଣ କ'ଣ ଚାହୁଁଛନ୍ତି ମୋର କେ ଶାଖା ହଉ ସାର୍ କାମ କରିଯାଇଥିଲେ ମୁଁ ଯାଇଥିଲି ଲୋପା କରି ଆମର ଝିଅ ପିଲା ଘରେ ଥିଲେ କେବଳ ଘଟଣା ଏଇଟା ଘରେ ଥିଲେ ଯେନ୍ ସାର୍ କି ସେ ପିଲା ଗାଈ ଚରି ଦେଇଥିଲା ଆମର ଝିଅ ପିଲା ଚଉଲାଲା ରାନ୍ଧିବା କାଜେ ନିକି ତୁଲୁଥିଲା ସେ ପିଲା ନିକି ଏ ଘଟଣା ତମ ନିଜ ଘରେ ଘଟି ସେ ପାଖରେ ଚରୁଥିଲା ନିକି ସେ ମୋର ଝିଅକୁ ବେଟିନେଲା ଘରକୁ ଆର୍ ନିକି କପଡ଼ ଢାବି ଦେଲା ମୋର ଛୋଟ ଝିଅ ଗୋଟେ ହେଲା ମୋର ଛୋଟ ଝିଅକୁ ଢେଗଲି ଦେଲା କ'ଣ କରିବ ମୋର ଛୋଟ ଝିଅ ଯୁବା ହେଇଥିଲେ ସିନା ମୋତେ କହିବ ନାହିଁ ନିକି ସେ ପରା ଲାଗେ କାମ କରିଯାଇଥିଲି ମୋର ଝିଅକୁ ଏମିତି ସେମିତି କରିଥିଲା ଯେ ମୋ ଝିଅ ମୋତେ ଗଲା ମା ମୋତେ ନିକି ସେ ନୀଲ ଠେଲା ନିକି ମୋତେ ଏମିତି ସେମିତି କରିଦେଲା ପ୍ୟାଣ୍ଟ ସାର୍ଟ ଖୋଲିଥି କହିଲା ମୋର ଝିଅଟା ମୋର ପାଖରେ ସାଙ୍ଗି ଦେଲା ଯେନିକି ମୁଇଁ ଆସିକରିନି କି ସେ ପିଲାକୁ ଏମିତି ସେମିତି ମାଗିଆ ପିଲା ତୋର ମା ବାପା ଶିଖେଇଛନ୍ତି ମୋର ବାଲକ ଛୁଆକୁ ତୁ ନିକି ଏମିତି କାମ କରିବୁ ଯେ କହିଲା କିନି ତାର ବାପା କ'ଣ କହିଲା କି ମୋର ପିଲାକେ ହୁର୍ବ ନାହିଁ ଯାହା ଥାନା ଯିବା ରାତି ହେଲେ ଯାହା ବୋଇଲେ ଆର୍ ନିକି ଆମେ ନିକି ସାବଧାନ ହେଇ କରିନି କି ଗାଁର ଲୋକକେ ବଡ଼ ବଡ଼ ଲୋକକେ ପୁଣି ଆମେ ଡାକି କରିନି କି କ୍ଷମା ମାଗୁଥିଲୁ ସେ କ୍ଷମା ନି କେସେ ନି ବୁଝିଲା ଦୁଷ୍କର୍ମ କଲା ତମେ ଘରେ ଏକଲା ଥିଲ କି ଘରେ କେନ୍ ଲୋକ ଥିଲେ ନାଇଁ ସାର୍ କେନ୍ ନାଇଁ ଥି ଦୁଇ ଭଣ୍ଡ ଥିଲୁ ଆମେ ଦୁଇ ଭଣ୍ଡ ଥିଲ ହଁ ତମେ ଘରେ କ'ଣ କରୁଥିଲ ଆମେ ଘରେ ଚଉଲୁଥିଲୁ ଦୁଇ ଭଣ୍ଡ ଏଇଟା କେତେବେଳେ ଏଇଟା ତିନି ବଜାନେ ଦିନର ତିନି ବଜାନେ ହଁ ମା ବୁଆ ଘରେ ଥିଲେ ନାଇଁ ହେଲେ ହଠାତ୍ ଆସିକରି ସେ ଧରିକରି ତମକୁ ଦୁଷ୍କର୍ମ କରିଦେଲା ତମ ପାଟି ତୁନ କରି ଲୋକ କେଲି ଗଲା ହେଲା କି ନି କେଲି ହଉଥିଲା କି ସାର୍ ତୁମକୁ ମୁଣ୍ଡି ଦେଲା କପଡ଼ ଢାବି ଦେଲା ତାପରେ ତାପରେ ସେ ଚଡି ଖୁସଲା ଆଉ ମୋ ପ୍ୟାଣ୍ଟରେ ଖୁସଲା ହେଲା ରେପ କଲା ସାର୍ ସାର୍ ମୁଁ ଚଉଲ ନିମୁଥିଲି ସେ ଆସିଲା ଆର୍ ମୋତେ ଚଉଲ ମୋତେ ଧାରିଲା ଆଉ ନେଲା ଆଉ କପାଟକୁ ଢାବି ଦେଲା ମୋତେ ତୋର ମୁଣ୍ଡି ଦେଲା ଆଉ ସେ ଚଡି ଖୁସଲା ମୋ ପ୍ୟାଣ୍ଟକେ ଖୁସଲା ହେଲା ରେପ କଲା ସାର୍ ତୋ ଘରେ କେହି ନିତି ଦୁଇ ଭଉଣୀ ଥିଲୁ ତମର ମା ବୁଆ ନିତି ଘରେ ନାଇଁ କାମ କରି ଆମ ବାପା ଜିତିଲା କାମ କରି ଆମ ବି ଜିତିଲେ କାମ କରି ହେଲେ ଘଟଣା ଘଟଲା ପରେ ତମର ମା ବାପା ଆସିଲା କି ତମେ କହିଦେଲ କହିଦେଲି କାଁ କାଁ ବୋଲିକରି କହିଲ ବାପା
से आसला रेंती गला बलि कर कोई देलु तापर तोर तोर मां बापा मोर मां बापा गले पुलिस से मन ले गाने मीटिंग बिटिंग कना करतेलो हां से मीटिंग रे पिला क्या बला हम रांजी ना मनाई नी हु बल्लर पुलिस से तोमर बॉयस केते गेबे ना 9 वर्ष पढुछ हां केन क्लास पढुछ 3 क्लास पढुछ हां ठीक है नवरंगपुर पीतांबर स्वरी रिपोर्ट एचआरटी ओडिया।